ଗୋଟିଏ ଛୋଟ ଗାଁରେ ବଡ଼ ସ୍ୱପ୍ନ, ଏକ ପ୍ରେରଣାଦାୟକ ଓଡ଼ିଆ କାହାଣୀ। ଯିବା ଭିତରକୁ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଏକ ଛୋଟ ଗାଁରେ ରାଜୁ ନାମକ ଏକ ଛୋଟ ପିଲା ରହୁଥିଲା। ତାଙ୍କ ଘର ବହୁତ ଗରିବ ଥିଲା। ପିତା ଜଣେ ଗୋଡ଼ିଆଲି ଲୋକ ଥିଲେ। ମା ଘରେ ଲୁହା ଚୁଲିରେ ଦୁଇଓଳା ରୋଷେଇ କରୁଥିଲେ ସେତିକି। ମା ଜଣେ ହାଉସ୍ ୱାଇଫ୍ ଥିଲେ। ତାଙ୍କ ପାଖରେ ଘର ବ୍ୟତୀତ ଆଉ କିଛି ବି ନଥିଲା। କିନ୍ତୁ ରାଜୁ ଛୋଟ ବେଳରୁ ହିଁ ସ୍ନିଗ୍ଧ ଅନ୍ତର ଓ ଦୃଢ଼ ଇଚ୍ଛାଶକ୍ତି ସହ ଅନ୍ୟ ଜୀବନକୁ ଦେଖିବାକୁ ଚେଷ୍ଟା କରୁଥିଲା। ସେ ସ୍କୁଲରେ ନିୟମିତ ଯାଉଥିଲା। ତାଙ୍କ ପାଖରେ ପୁସ୍ତକ କିଣିବା ପାଇଁ ମଧ୍ୟ ଟଙ୍କା ନଥିଲା। ଯାହାକି ଅନ୍ୟ ପିଲାମାନେ ନୂଆ କପଡ଼ା ପିନ୍ଧି ସ୍କୁଲକୁ ଯାଉଥିବା ବେଳେ ରାଜୁ ପୁରୁଣା ଓ ଫାଟି ଯାଇଥିବା ୟୁନିଫର୍ମ ପିନ୍ଧି ସ୍କୁଲ ଯାଉଥିଲା। ତଥାପି ତାଙ୍କ ଶିଖିବାର ଭାବନାରେ କେବେ ହ୍ରାସ ପାଇନି। ସେ ଦିନେ ସ୍କୁଲରେ ଶିଖୁଥିଲା। ରାତିରେ ଲ୍ୟାମ୍ପ ପାଖରେ ବସି ପାଠ ପଢ଼ୁଥିଲା ବେଳେ ବେଳେବେଳେ ବିଦ୍ୟୁତ ନଥିଲେ ମଧ୍ୟ, ଘରେ ଯଦି ବିଜୁଳି ନଥାଏ, ବାହାରେ ଯାଇ ରୋଡ଼ ସାଇଡ଼ରେ ଯେଉଁ ରୋଡ଼ ଲାଇଟ୍ ଥାଏ, ତା ତଳେ ମଧ୍ୟ ବସି ସେ ପଢ଼ୁଥିଲା। ଏକଦିନ ସେ ଜିଲ୍ଲା ଦଳର ଜଣେ ଅଧିକାରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ମେଧାବୀ ପରୀକ୍ଷାରେ ଅଂଶଗ୍ରହଣ କଲା। ତାଙ୍କ ଅସାଧାରଣ ଦକ୍ଷତା ଓ ପ୍ରତିଭା ଦେଖି ଅଧିକାରୀମାନେ ଆଶ୍ଚର୍ଯ୍ୟ ହେଲେ। ତେଣୁ ରାଜୁଙ୍କୁ ଗୋଟିଏ ସ୍କଲାରସିପ୍ ଦେଲେ ଓ ତାଙ୍କ ପଢ଼ାଇବା ପାଇଁ ଖର୍ଚ୍ଚ ମଧ୍ୟ ନିଜେ ବହନ କଲେ। ସେ ତା'ର ମାଧ୍ୟମିକ ଶିକ୍ଷା ପୂରଣ କଲା। ଏବେ ଉଚ୍ଚ ଶିକ୍ଷା ପାଇଁ ସେ ବାହାରକୁ ଯିବା ପାଇଁ ଚାହୁଁଥିଲା। ଆଉ ସେ ସେତିକି ପାଠରେ ସେ ରାଜୁର ମନ ମାନୁନଥିଲା ସେ ରହିଯିବ ବୋଲି। ସେ ଯେତେବେଳେ ଉଚ୍ଚଶିକ୍ଷା ପାଇଁ ଭୁବନେଶ୍ୱର ଆସିଲା, ଦେଖିଲା ବଡ଼ ସହରରେ ବଞ୍ଚିବା କେତେ କଠିନ। ରାତିରେ ହଷ୍ଟେଲରେ ଓ ଦିନରେ ପଢ଼ିବା ଯାଏ ସେ ଓଡ଼ିଆ ପଢ଼ୁଥିଲା ଓ ବେଳେବେଳେ ବନ୍ଧୁ ବାହାରେ ମଧ୍ୟ କାମ ମଧ୍ୟ କରୁଥିଲା। ସେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତି ନେଉଥିଲା। ପ୍ରଥମ ଆଟେମ୍ପ୍ଟରେ ସେ ଫେଲ୍ ହେଲା, ହେଲେ ବି ସେ ହାର ମାନିଲା ନାହିଁ। ସେକେଣ୍ଡ ଥର ବି ପରୀକ୍ଷା ଦେଲା, ଫିର୍ ବି ସେକେଣ୍ଡ ଥର ବି ସେ ହାରିଗଲା। ତଥାପି ସେ ହାରିନି। ତୃତୀୟ ଥର ଯେତେବେଳେ ସେ ପରୀକ୍ଷା ଦେଲା, ସେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସେ ପାସ୍ ହେଲା। ଗାଁରେ ସେ ଜଣେ ଅଫିସର ହେଇକି ଫେରିକି ଆସିଲେ। ତାଙ୍କ ଗାଁର ପିଲାମାନେ ଆଜି ତାଙ୍କୁ ଦେଖି ଶିଖୁଛନ୍ତି, ଗରିବ କେବେ ତୁମ ସ୍ୱପ୍ନକୁ ବାଧା ଦେଇପାରିବନି। ତୁମର ଯଦି ଇଚ୍ଛା ଶକ୍ତି ଓ ଚେଷ୍ଟା ଥାଏ, ସଫଳତା ନିଶ୍ଚୟ ପାଇବ। କାହାଣୀରୁ ଆମେ ଶିଖୁଛୁ ଯେ ଜୀବନରେ ଅନେକ ଅସୁବିଧା ଆସିପାରେ, କିନ୍ତୁ ମନୋବଳ ଦୃଢ଼ ରଖିବା ଦରକାର। ଶିକ୍ଷା ହେଉଛି ଗରିବକୁ ହଟେଇବା ପାଇଁ ସବୁଠୁ ବଡ଼ ଅସ୍ତ୍ର। ହାର ମାନିବା ନୁହେଁ, ଲକ୍ଷ୍ୟ ପାଇଁ ପୁଣି ଥରେ, ପୁଣି ଥରେ, ଯେତେ ଥର ଗଡ଼ିଲେ ପଡ଼ିଲେ ମଧ୍ୟ ପୁଣି ଥରେ ଚେଷ୍ଟା କରିବା ଆଉ ଜିତିବା ମଧ୍ୟ। ଆଜି ପାଇଁ ଏତିକି। କାଲି ଆଉ ଥରେ ଆଉ ଗୋଟେ ନୂଆ ଷ୍ଟୋରି ସହିତ ଆସିବି। Stay tuned for more updates.